ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା, ପ୍ରବାସୀ ବିଷ୍ଣୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଗୋଟିଏ ବୁକ୍ ମାଧ୍ୟମରେ ଭୂତ ଆତ୍ମା ଅଛନ୍ତି କି ନାହିଁ। ବୁକ୍ଟିର ନାମ ହେଉଛି ବିଶ୍ୱ ପ୍ରସିଦ୍ଧ ଅନସୁଲଝେ ରହସ୍ୟ, ଲେଖକ ଅଭୟ କୁମାର ଦୁବେ। ବୁକ୍ଟି ହିନ୍ଦୀ ଭାଷାରେ ଲେଖାଯାଇଛି। ଆମେ ଓଡ଼ିଆ ଭାଷାରେ ଏହି ବିଷୟଟିକୁ ଜାଣିବା। ଆମେ ଭୂତ ଆତ୍ମା ବିଷୟରେ ବହୁତ କିଛି ଏବଂ ବହୁତ ପ୍ରକାରର କାହାଣୀ ଶୁଣିବାକୁ ପାଇଥାଉ। ଏହି ବହିରେ ସେମିତି କେତେଜଣ ବ୍ୟକ୍ତି ଅଛନ୍ତି ଯେ ସେମାନେ ମଧ୍ୟ ଭୂତ ଆତ୍ମା ଦେଖିଛନ୍ତି ବୋଲି ଦାବି କରନ୍ତି। ପ୍ରଥମ ବ୍ୟକ୍ତି ଜଣକ ଇଂଲଣ୍ଡ ଚର୍ଚ୍ଚର ଧର୍ମଗୁରୁ ସି ଏସ୍ ଲେବିସ୍ ଭୂତକୁ ଦୁଇଥର ଦେଖିଥିଲେ। ଭୂତଟି କିଛି ସନ୍ଦେଶ ଦେବାକୁ ଚାହୁଁଥିଲା। ଏହି ଘଟଣା ହେଉଛି 1963 ମସିହାର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ହେଥନ୍ ହେରିସ୍। ଦେଖିଥିଲେ ଭୂତଟି ଲାଇବ୍ରେରୀରେ ଶାନ୍ତିରେ ବସି ପଢ଼ୁଥାଏ। ହେରିସ୍ ଭୂତ ପାଖକୁ ଯିବାକୁ ସାହସ କରିନଥାନ୍ତି, କାରଣ ଆଖପାଖରେ ବସିଥିବା ଲୋକମାନେ ଭାବିବେ କି ଖାଲି ଚେୟାର ସହ କଥା ହେଉଛି, ଦେଖି ହସିବେ। ଭୂତଟିକୁ କେବଳ ହେରିସ୍ ହିଁ ଦେଖିପାରୁଥିଲେ। ଆଉ ଜଣେ ବ୍ୟକ୍ତି ବ୍ରେଡରେଟମ୍ କର୍ବେଟ୍ର ପୁରୁଣା ଘରକୁ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ସେ ଘରେ ଦୁଇଜଣ ପୁରୁଷ ଗୋଟିଏ ମହିଳା ଭୂତ ଅଛି ବୋଲି, କିନ୍ତୁ ଏଥିରେ ସେମାନେ ବିଫଳ ହୋଇଥିଲେ। ହରି ପ୍ରାଇସ୍ ନାମକ ଜଣେ ବ୍ୟକ୍ତି 40 ବର୍ଷ ଧରି ଭୂତ ଆତ୍ମାମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। 48 ସହକର୍ମୀ ମିଶି ଗୋଟିଏ ଲାବୋରେଟୋରୀ ନିର୍ମାଣ କରିଥିଲେ। ସେହିପରି ଚତୁର୍ଥ ଥର ପାଇଁ କାନାଡ଼ାର ଗୋଟିଏ ଦଳ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ଯେ ଭୂତ ଆତ୍ମାମାନଙ୍କର ଅସ୍ତିତ୍ୱ ଅଛି କି ନାହିଁ। ବହି ଅନୁଯାୟୀ, ଥରେ ଏହି ଦଳର କେତେଜଣ ସଦସ୍ୟମାନେ ଫିଲିପ୍ସର ଆତ୍ମାକୁ ଡାକିବାକୁ ଚେଷ୍ଟା କରିଥିଲେ। ଟେବୁଲ ଉପରେ ଗୋଟିଏ ପ୍ଲାନ୍ ଚାର୍ଟ ରଖିଲେ। ପ୍ଲାନ୍ ଚାର୍ଟ ଉପରେ ଫିଲିପ୍ସର ଫଟୋକୁ ରଖି ଆତ୍ମାକୁ ଡାକିଲେ। ସେମାନେ ଯେମିତି ଆତ୍ମାକୁ ଡାକିଛନ୍ତି, ଆତ୍ମା ହଠାତ୍ ଆସିଯାଏ। ତାପରେ ତାଙ୍କ ଟେବୁଲକୁ କେହି ଜଣେ ଠକ୍ ଠକ୍ କଲା। ସମସ୍ତେ ଏପରି ଶବ୍ଦ ଶୁଣିଲେ। କିଛି ସମୟ ପରେ ସେମାନଙ୍କୁ ଲାଗିଲା କି ତାଙ୍କ ଟେବୁଲକୁ କେହି ଜଣେ ଧକ୍କା ଦେଉଛି। ପ୍ରଥମେ ସେମାନେ ଭାବିଲେ କି କେହି ଜଣେ ତାଙ୍କ ଭିତରୁ ଏହିପରି ମଜାକ କରିଛି ବୋଲି। କିନ୍ତୁ କିଛି ସମୟ ପରେ ପୁଣି ଟେବୁଲଟି ହଲିବାକୁ ଲାଗିଲା। ସେମାନଙ୍କ ଭିତରୁ ଜଣେ ପଚାରିଲା, ଫିଲିପ୍ସ ଏସବୁ କରୁଛନ୍ତି କି? ଶୁଣିବାକୁ ପାଇଲେ ଜୋରରେ ଠକ୍ ହେବାର ଶବ୍ଦ ଏବଂ ସେମାନେ ଭାବିନେଲେ ଥରେ ଠକ୍ ଶୁଭିଲେ ହଁ ଆଉ ଦୁଇଥର ଠକ୍ ଶୁଭିଲେ ନା ବୋଲି। ତାପରେ ସେହି ଭୂତ ସହ ବହୁତ କଥାବାର୍ତ୍ତା ହେଲେ ପ୍ରଶ୍ନ ଉତ୍ତର ମାଧ୍ୟମରେ। ଯିଏ ପ୍ରଶ୍ନ କରେ ସେ ବ୍ୟକ୍ତି ଟେବୁଲ ଉପରେ ହାତ ଦେଇ ପ୍ରଶ୍ନ କରିବେ ଏବଂ ତାଙ୍କର ଉତ୍ତର ଟେବୁଲ ତଳୁ ଠକ୍ ଶବ୍ଦ ଶୁଭେ। ପରେ ସେହି ଦଳର ଜଣେ ମହିଳା ଦାବି କରନ୍ତି ଯେ ଏସବୁ ପ୍ରଶ୍ନ ଉତ୍ତର କୌଣସି ଭୂତର ନଥିଲା, ଏହା ତୁମ ମନର ଭ୍ରମ ହିଁ ଥିଲା। ସେମିତି ଆଉ ଗୋଟିଏ ଜାଗାରେ କିଛି ଘଟଣା ଘଟିଥିଲା। ଫ୍ରାନ୍ସର ଫାର୍ମରେ 80 ଥର ରହସ୍ୟମୟ ଭାବେ ଅଗ୍ନିକାଣ୍ଡ ଘଟିଥିଲା। ମାଲିକର ପରିବାର କହନ୍ତି ଯେ ଏସବୁ ଘଟଣା ପଛରେ ଖରାପ ଆତ୍ମାମାନଙ୍କର ହିଁ ହାତ ଅଛି ବୋଲି। ଲେଖକ କହୁଛନ୍ତି ଯେ ଏସବୁ ଘଟଣା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ବିଜ୍ଞାନ ଆଜି ପର୍ଯ୍ୟନ୍ତ ଭୂତର ଅସ୍ତିତ୍ୱକୁ ପ୍ରମାଣ କରିପାରିନାହିଁ। ବିଜ୍ଞାନ ଏପରି ଅନୁମାନକୁ ବାର ବାର ଖଣ୍ଡନ କରିଛନ୍ତି। ବିଜ୍ଞାନ କହେ ଭୂତ ଆତ୍ମା କିଛି ନାହିଁ, ସେସବୁ ମନର ଭ୍ରମ ଏବଂ ଅନ୍ଧବିଶ୍ୱାସ। କିନ୍ତୁ ଭୂତ ଆତ୍ମା ବିଶ୍ୱାସ କରୁଥିବା ଲୋକମାନେ କହନ୍ତି, ଯେପରି ଅଗ୍ନି ବିଦ୍ୟମାନ, ସେହିପରି ଭୂତମାନଙ୍କର ଅସ୍ତିତ୍ୱ ବି ଅଛି। ଯଦି ଆମେ ଅଗ୍ନିକୁ ବିଶ୍ୱାସ କରିପାରିବା, ତେବେ ଆମେ ଭୂତ ଆତ୍ମାକୁ ବିଶ୍ୱାସ କରିପାରିବୁ ନାହିଁ କେମିତି ବୋଲି କହନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୂତ ଆତ୍ମା ବିଷୟରେ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଏହିପରି ନୂଆ ଭିଡ଼ିଓ ସହ। ସେବେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ।